नाथ जय श्री राम। समाज संसार ଆଉ ଲୋକଙ୍କର ବିଚାର ଏଥିରେ ପୁଣି ଗୋଟେ ଉଦ୍ଦେଶ୍ୟ ଆଉ ବ୍ୟାଖ୍ୟା କରିବାକୁ ଯାଉଛି ଯେ ମଣିଷର ଭାଷା ବିବେକ ଆଉ ବିଚାର ବାର୍ତ୍ତା ଏହା ଦ୍ୱାରା ମଣିଷ ସୁନ୍ଦର ଓ ସରସ କରିଥାଏ, କିନ୍ତୁ ବାଣୀ ଏବଂ ଶବ୍ଦ ରୂପୀ ନିଆଁ ହୁଳା ଯେ ମଣିଷକୁ କନ୍ଦେଇ ଦେଇଥାଏ ଏହା ବହୁତ କମ୍ ଲୋକ ଭାବିଥାନ୍ତି, କିନ୍ତୁ ତାଙ୍କର ଜ୍ଞାନ ଚେତନା ଦ୍ୱାରା ସେ ଖୋଲିବାକୁ ଚାହାନ୍ତି ନାହିଁ। ସେ ବର୍ତ୍ତମାନକୁ ହିଁ ଦେଖନ୍ତି ନାହିଁ ସ୍ଥିତି ନା ପରିସ୍ଥିତି ନା ପରିବେଶ, କେଉଁ ସ୍ଥିତିରେ ଆମେ ରହିଲେ ଆମର ସର୍ବ କିଛି ସାଧ୍ୟ ହେବ ତାହା ବିଚାର ନ କରି ମଣିଷ କେବଳ ନିଜର ହିଁ ଠିକ୍ ଏବଂ ନିଜକୁ ନିଜେ ମହାନତା ଦେଇଥାନ୍ତି, ଯାହାଫଳରେ ଦେଶ ଦୁନିଆ ପଛଘୁଞ୍ଚା ହିଁ ହେଇ ଚାଲିଛି। ଏହିଭଳି ଭାବରେ ଆମେ ଗୋଟିଏ କର୍ତ୍ତବ୍ୟ ଏବଂ କାର୍ଯ୍ୟ ତୁଲାଇଲେ କହୁଁ ଯେ ହଁ ଏହା ଭୁଲ ନୁହେଁ, ଏହା ଠିକ୍ ଆଉ ଏହା ମୁଁ ହିଁ କରିଛି, ମୋ ଛଡ଼ା ଅନ୍ୟ କେହି କରିନାହାନ୍ତି। ଏହିଭଳି ଭାଷା ଏବଂ ବ୍ୟବହାର ଦ୍ୱାରା ଲୋକମାନଙ୍କର ଏବଂ ନିଜର ମନୋବଳକୁ ସେ ଭଗ୍ନ କରିଥାନ୍ତି, ଯାହା ସମାଜ ଆଉ ଦେଶ ପାଇଁ କଳଙ୍କିତ ହେବାର ସମ୍ଭାବନା ଥାଏ। ପରିବେଶକୁ ମଣିଷ ଖାପ ଖୁଆଇ ଚଳିବା ଦରକାର, କିନ୍ତୁ ଆଜିର ଲୋକ ପରିବେଶକୁ ଖାପ ଖୁଆଇ ଚାଲିବାକୁ ଚାହୁଁନାହାନ୍ତି। ଯାହା ନିଜ ପାଖରେ ନାହିଁ ତାହାଠୁ ମଧ୍ୟ ସେ ଅଧିକ ଭାବନ୍ତି। ସ୍ୱର୍ଗ ରାଜ୍ୟ ଯେମିତିକି ସେମାନଙ୍କର ହାତ ପାହାନ୍ତାରେ ଥାନ୍ତା, ସେଭଳି ବିଚାର ମଧ୍ୟ ଲୋକେ କରିଥାନ୍ତି। ବାସ୍ତବକୁ ଏବଂ ପରିବେଶ, ଋତୁ ପରିବର୍ତ୍ତନ, ଯୁଗ ସମୟକୁ ଲୋକ ଅନୁଧ୍ୟାନ କରୁନାହାନ୍ତି ଯେ ମୁଁ ରଜା ଥିଲି ଏବଂ ରଜା ଅଛି, ସବୁବେଳେ ରଜା ହିଁ ରହିବି, ଏହା ଭୁଲ। କିନ୍ତୁ ଭଗବାନ ପରମାତ୍ମା ମଧ୍ୟ ମଣିଷ ଶରୀର ଜନ୍ମ ନେଇ ସେହି ରାମକୃଷ୍ଣ ମଧ୍ୟ ସେ ମାନବୀୟ ଲୀଳା କରିଥିଲେ, କିନ୍ତୁ ନିଜର ଗରିମା ମର୍ଯ୍ୟାଦା ଏବଂ ପୁରୁଷାର୍ଥକୁ ସେ କେବେ ବିକି ନଥିଲେ କି ଅନ୍ୟର ପ୍ରତି ସେ ଆକୃଷ୍ଟ ନଥିଲେ। ସମାଜକୁ ଏବଂ ଦେଶକୁ ସୁଧାରିବା ପାଇଁ ସେମାନେ ମନ, କ୍ରମ, ଭାଷା, ବ୍ୟବହାର, ଚାଲିଚଳଣି ଏସବୁକୁ ସେ ଆଦର୍ଶ ଶିକ୍ଷାରେ ପରିଣତ କରିଥିଲେ, କିନ୍ତୁ ବର୍ତ୍ତମାନର ଲୋକ ତ ଆହୁ ନାହାନ୍ତି। ଯେମିତିକି ରାବଣ, କଂସ ଏବଂ କାଲନେମିନି, ପୁତନା ରାକ୍ଷାସୀ, ଏମିତିକି ତାରକା, ତାହାଠାରୁ ମଧ୍ୟ ଆଉ ଜଟିଳ ଶବ୍ଦ ଅଛି ମନ୍ଥରା, ଶୂର୍ପନାଖି ଭଳି ମଧ୍ୟ ଲୋକ କର୍ମ କରିଚାଲନ୍ତି, କିନ୍ତୁ ଯେ ଘରର ମୁରବୀ ଯିଏ ମାଲିକ ଥାନ୍ତି ସେ ମଧ୍ୟ ପରର କଥା ଏବଂ ପର ପରାମର୍ଶରେ ସହିତ ମିଥ୍ୟା ସାକ୍ଷୀ ଏବଂ ଅନୀତିକୁ ସେ ବିଚାର କରିନିଅନ୍ତି, ଯାହାଫଳରେ ନୀତି ନିୟମ, ସତ୍ୟ ଅସତ୍ୟ, ପ୍ରତ୍ୟକ୍ଷ ଓ ପରୋକ୍ଷରେ ମଧ୍ୟ ଅନ୍ଧପୁଟଲି ବନ୍ଧା ହୋଇଯାଇଥାଏ, ଯାହା ମଣିଷକୁ ଆଖି ଥାଇ ମଧ୍ୟ ଅନ୍ଧ କରିଦିଏ। ସେହିଭଳି ଧୃତରାଷ୍ଟ୍ର ମଧ୍ୟ ନିଜର ଧର୍ମକୁ କର୍ମକୁ ଭୁଲି ପୁତ୍ର ମୋହରେ ଅନ୍ଧ ହୋଇଯାଇଥିଲେ, କିନ୍ତୁ ଏହା ବାସ୍ତବ ଜ୍ଞାନକୁ ସେ ଶୁଣୁନଥିଲେ, କିନ୍ତୁ ତାଙ୍କ ପାଖରେ ଜ୍ଞାନ ଥିଲା, ସେ ଜ୍ଞାନର ବ୍ୟବହାର ମଧ୍ୟ କରୁନଥିଲେ। ନିଜେ ତ ଅନ୍ଧ, କିନ୍ତୁ ତାଙ୍କର ବିଚାର ମଧ୍ୟ ଅନ୍ଧ ଓ ମଳିନ ହୋଇଯାଇଥିଲା। ଏମିତି ବି କେତେ ଯୁଗ ଋଷି ପୁରୁଷ ଅଛନ୍ତି ଯେଉଁମାନେ ଚର୍ମଚକ୍ଷୁରେ ତ ଅନ୍ଧ ହୋଇଥାନ୍ତି, କିନ୍ତୁ ସଂସାର ଏବଂ ଦେଶ ଦୁନିଆକୁ ଆଲୋକିତ କରିବା ପାଇଁ ସେ ସବୁବେଳେ ଉଦ୍ୟମ କରିଥାନ୍ତି, ହେଲେ ବର୍ତ୍ତମାନ ସମାଜର ଲୋକ ତାହା ମଧ୍ୟ କରିବାକୁ ଦେଉନାହାନ୍ତି। ଯାହା ପରିବେଶ କରିଦେଇଛି, ପ୍ରକୃତି ଆମକୁ ଯାହା ଦେଇଦେଲା ତାହାକୁ ମଧ୍ୟ ମଣିଷ ଭୁଲିଯାଇ କୁନୀତି କୁକର୍ମ କରିବାକୁ ଯାଉଛନ୍ତି। ଏହି ସମାଜର ଲୋକମାନଙ୍କ ପାଇଁ ଆଜି ଦୂଷିତ ତ ହେଲା, ମହାଭାରତ ମଧ୍ୟ ହେବାକୁ ଯାଉଛି। ଆଗକୁ ସାବଧାନ, ବିପଦ ଆସିଲାଣି ମାଡ଼ି, ଯୁଗ ଧର୍ମ ଗଲାଣି ବଦଳି, ସଂସାର ହେଇଯିବ ସାରଖାର, କେହି ରହିନାହିଁ ରହିବେ ନାହିଁ ଏ ମର୍ତ୍ତ୍ୟଭୂମି ସାର। ମହି ତଳେ ଯଦି ଅଛ, ନିଜେ ନିଜେ କର ଆପଣାର କର୍ମ ଫଳ, ନହେଲେ ଭୋଗିବ ପଞ୍ଚଭୂତ ନ ଦେବ ତୁମକୁ ସାହା।
ଅନ୍ୟାୟରେ ହୋଇଯିବ ସାରଖାର। ଅମ୍ଳଜାନ ବାୟୁମଣ୍ଡଳ ନ ରହିବ, ପୃଥିବୀ ନ ରହିବ କାହା ପାଖରେ। ବ୍ୟର୍ଥରେ ପଇସାକୁ ଲୋଟ ବନ୍ଦୀ କରି ଖାଇବ ଭାତ ଡାଲି ପରା ପରେ। ହେଲେ ମଧ୍ୟ ରୁଚିବ ନାହିଁ ତୁମର ସେଇ ବଳ। କରିବ ଯଦି ତାହେଲେ ଲଢ଼। ବଞ୍ଚିବାକୁ ଅଛି ତାହେଲେ ମାନବୀୟ କର୍ମ କର, ନହେଲେ ନିଜକୁ ନିଜେ ଭୁଲି ଯିବାକୁ ଧର। ଜୟ ହିନ୍ଦ, ଜୟ ଜଗନ୍ନାଥ।